ପ୍ରାଚୀନ ସମୟର କଥା ବନ୍ଧୁଗଣ। ସୃଷ୍ଟି ହେବା ପୂର୍ବରୁ ସମସ୍ତ ଲୋକ ଶୂନ୍ୟ ଓ ଅନ୍ଧକାର ଅନନ୍ତମୟ ଥିଲା। ସେଠାରେ କେବଳ ଅପାର ଶକ୍ତି ଥିଲା ଶିବ ତତ୍ତ୍ୱ। ଏହି ଅପାର ଶକ୍ତି ଆପେ ଆପେ ଅନନ୍ତ ଅନ୍ଧକାରରେ ଆକାର ନେଲା ଏକ ଦୀପ୍ତିମାନ ଅଗ୍ନି ଶିଖର ରୂପରେ, ଯାହାର ଉପର ତଳକୁ ଅନନ୍ତ ଥିଲା। ଏହି ଦୃଶ୍ୟକୁ ଦେଖି ବ୍ରହ୍ମା ଓ ବିଷ୍ଣୁଙ୍କ ମଧ୍ୟରେ ବିବାଦ ଆରମ୍ଭ ହେଲା କିଏ ଶ୍ରେଷ୍ଠ ବୋଲି। ବ୍ରହ୍ମା କହିଲେ ସେ ହିଁ ସୃଷ୍ଟିକର୍ତ୍ତା, ତେଣୁ ସେ ଶ୍ରେଷ୍ଠ। ବିଷ୍ଣୁ କହିଲେ ସେ ହିଁ ପାଳନକର୍ତ୍ତା, ତେଣୁ ସେ ଶ୍ରେଷ୍ଠ। ବିବାଦ ବଢ଼ିବାକୁ ଲାଗିଲା। ଏହି ସମୟରେ ଆକାଶବାଣୀ ହେଲା ସେହି ଅଗ୍ନି ସ୍ତମ୍ଭରୁ, ଯଦି ତୁମେ ଦୁହେଁ ମୋର ଆରମ୍ଭ କିମ୍ବା ଶେଷ ଚିହ୍ନଟ କରିପାରିବ, ତେବେ ତୁମେ ଶ୍ରେଷ୍ଠ। ତ ଏହି କଥା ଶୁଣିସାରିଲା ପରେ ବ୍ରହ୍ମା ହଂସ ରୂପ ଧାରଣ କରି ଉପରକୁ ଉଡ଼ିଗଲେ ଶିବ ଶିଖାର ଶୀର୍ଷ ଖୋଜିବାକୁ। ବିଷ୍ଣୁ ବରାହ ଅବତାର ନେଇ ସମୁଦ୍ରର ଗର୍ଭର ତଳକୁ ତଳକୁ ଖସିଗଲେ ସେହି ଅଗ୍ନିସ୍ତମ୍ଭର ମୂଳ ଖୋଜିବାକୁ। କିନ୍ତୁ ଦିନ ଦିନ ଚାଲିଯିବା ସତ୍ତ୍ୱେ ଓ ଶତାବ୍ଦୀ ପରେ ଶତାବ୍ଦୀ ବିତିଗଲା ସତ୍ତ୍ୱେ ସେହି ଶିଖରର କୌଣସି ନା ଆରମ୍ଭ ମିଳିଲା ଓ ନା ହିଁ ଶେଷ ମିଳିଲା। ତେବେ ବିଷ୍ଣୁ ବୁଝିପାରିଲେ ଏହା କୌଣସି ସାଧାରଣ ଅଗ୍ନିସ୍ତମ୍ଭ ନୁହେଁ, ଏହା ଦିବ୍ୟ ଶିବ ରୂପ। ସେ ନମ୍ରତା ସହିତ ବାବା ଶିବଙ୍କୁ ପ୍ରଣାମ କରିଲେ ଓ ନିଜର ଭୁଲ ସ୍ୱୀକାର କରିଲେ। ଆଉ ଏପଟେ ବ୍ରହ୍ମା ମଧ୍ୟ ଉପରକୁ ଉଡ଼ିଯାଉଥିବା ବେଳେ ତାଙ୍କର ସାକ୍ଷାତ ହୁଏ କେତକୀ ଫୁଲ ସହିତ। ସେହି କେତକୀ ଫୁଲ ସହିତ ସାକ୍ଷାତ ହେଲା ପରେ ବ୍ରହ୍ମାଙ୍କ ମନରେ ଏକ ଚତୁର ଛଳନା ଆସିଲା। ବ୍ରହ୍ମା କେତକୀ ଫୁଲକୁ କହିଲେ ଯେ ତୁମେ ସାକ୍ଷୀ ଦିଅ ମୁଁ ଶିବତତ୍ତ୍ୱର ଶିରା ଖୋଜି ପାଇଛି ବୋଲି। କେତକୀ ଫୁଲ ମଧ୍ୟ ମିଥ୍ୟା କଥାରେ ସାକ୍ଷୀ ଦେବା ପାଇଁ ସହମତ ହୋଇଗଲେ। ତାପରେ ବ୍ରହ୍ମା କେତକୀ ଫୁଲକୁ ସାଙ୍ଗରେ ଧରି ତଳକୁ ଫେରି ଆସିଲେ। ବ୍ରହ୍ମା ତଳକୁ ଫେରି ଆସିଲା ପରେ ବିଷ୍ଣୁଙ୍କୁ କହିଲେ, ମୁଁ ଶିବର ଶିରା ପ୍ରାପ୍ତ କରିଛି, ଏହାର ସାକ୍ଷୀ ହେଉଛି କେତକୀ ଫୁଲ। ବାବା ଶିବ ଏହି କଥାକୁ ଜାଣିପାରି ଭୟଙ୍କର ରୂପ ଧାରଣ କଲେ ଓ ଦୋଷୀ ବ୍ରହ୍ମାଙ୍କୁ ଶ୍ରାପ ଦେଲେ। ତୁମକୁ କେହି କ୍ଷୀରସାଗର ମନ୍ଦିରରେ ପୂଜିବେ ନାହିଁ ଏବଂ କେତକୀ ଫୁଲକୁ କେବେ ମୋ ପୂଜାରେ ବ୍ୟବହୃତ କରାଯିବ ନାହିଁ। ଏହିପରି ଭାବରେ ଶିବଙ୍କର ଆଦି ଅନନ୍ତ ରୂପ, ଯାହାକୁ ଶିବଲିଙ୍ଗ ବୋଲି କୁହାଯାଏ, ତାହା ସେହିଦିନଠାରୁ ପୂଜା ଆରମ୍ଭ ହେଲା ଏହି ନିରାକାର ଶିବତତ୍ତ୍ୱର ଚିହ୍ନଟ ଭାବରେ। ତାପରେ ସୃଷ୍ଟି ହେଲା ଏହି ଭବ୍ୟ ବ୍ରହ୍ମାଣ୍ଡ। ତ ଏହି ଭବ୍ୟ ବ୍ରହ୍ମାଣ୍ଡ ସୃଷ୍ଟି ହେଲା ଶିବଲିଙ୍ଗରୁ ଉତ୍ପତ୍ତି ପାଞ୍ଚଟି ମୂଳ ତତ୍ତ୍ୱରୁ, ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ଆକାଶରୁ। ଏହି ପାଞ୍ଚଟି ତତ୍ତ୍ୱକୁ ନେଇକି ଏ ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ଏହିପରି ଭାବରେ ଶିବଲିଙ୍ଗର ଉତ୍ପତ୍ତି ହେଲା ଓ ଏହି ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏହିପରି ମୁଁ ଆପଣମାନଙ୍କ ପାଖକୁ ଆହୁରି ରୋମାଞ୍ଚକମୟ ଅଦ୍ଭୁତ କାହାଣୀ ନେଇ ଆସିବି। ଧନ୍ୟବାଦ।